ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣମାନଙ୍କୁ କହିବି। ଆଜିକାଲି ନୂଆ ଗୋଟେ ଟ୍ରେଣ୍ଡ ଚାଲିଛି, ମୁଁ ଦେଖୁଛି ମାର୍କେଟରେ। ମୋ ପାଖକୁ ବହୁତ ରିସେଣ୍ଟଲି ବହୁତ କେସ୍ ଏମିତି ଆସିଲାଣି। ଲୋକମାନେ ଆସୁଛନ୍ତି ଜ୍ୟୋତିଷବିଦ ପାଖକୁ, କ'ଣ ଗ୍ରହ ପଥର ଦିଅନ୍ତୁ, ଆମର ଭାଗ୍ୟ ଏଇଆ ଏଇଆ ଅସୁବିଧା ଚାଲିଛି। ଗୋଟେ ନୂଆ ଟ୍ରେଣ୍ଡ ଚାଲିଲାଣି। ଜ୍ୟୋତିଷବିଦଙ୍କ ପାଖକୁ ଆସନ୍ତୁ ନ ଆସନ୍ତୁ, ପୁଅମାନଙ୍କୁ ପନ୍ନା ପିନ୍ଧେଇ ଦିଅ, ଝିଅମାନଙ୍କୁ ରେଡ୍ କୋରାଲ ପିନ୍ଧେଇ ଦିଅ। ଏଇଟା କ'ଣ ଚାଲିଛି ମୁଁ ବୁଝିପାରୁନି। ଆକ୍ଚୁଆଲି ଆମେମାନେ ବୁଝିବା ଦରକାର ଯେ ଯେଉଁ ଗ୍ରହ ପଥର ଆମେ ପିନ୍ଧୁଛୁ, ସେ ଗ୍ରହ ପଥରର କିଛି ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ବି ଅଛି। ଯଦି ବୁଧ ମହାଗ୍ରହ ସେ ପୁଅର ଜାତକରେ ଅଷ୍ଟମରେ କି ଷଷ୍ଠରେ କି ଦ୍ୱାଦଶ ଘରେ ବସିଥିବେ, ତ ସେ ପିଲାର ଲାଇଫ୍ ତ ବର୍ବାଦ ହେଇଗଲା। ଆପଣ ତାକୁ କ'ଣ ପନ୍ନା ପଥର ପିନ୍ଧେଇ ଦେଉଛନ୍ତି? ଗୋଟେ ଝିଅର ଚାକିରି ହେଇପାରୁନି, ବାପା ମା ମାନେ ତାଙ୍କର ମୋ ପାଖକୁ ଆସୁଛନ୍ତି, ଆଜ୍ଞା ଚାକିରି ହେଇପାରୁନି। ଠିକ୍ ଅଛି, ଚାକିରି ପାଇଁ କ'ଣ କରିଥିଲେ ନା ରେଡ୍ କୋରାଲ ପିନ୍ଧା ହେଇଥିଲା। ଠିକ୍ ଅଛି, ବର୍ତ୍ତମାନ କ'ଣ ସମସ୍ୟା ନା ଚାକିରି ଆଜ୍ଞା ହେଇଗଲା, କିନ୍ତୁ ଭଲ ଚାକିରି ଏତେବେଳେ ଯାଏ ହେଇନି। ଠିକ୍ ଅଛି, ଚାକିରି ମିଳିଯାଇଛି, ବାହାଘର ହେଇପାରୁନି ଆଉ ସେ ଝିଅ ସବୁବେଳେ ଉତ୍କ୍ଷିପ୍ତ ରହୁଛି, ଆମ ଉପରେ ବହୁତ ପାଟିତୁଣ୍ଡ କରୁଛି, ବହୁତ ମାନେ ଟେନସନରେ ସବୁବେଳେ ରହୁଛି ଚାକିରିରେ। ତା ପାଇଁ ଟିକେ ବୁଝନ୍ତୁ ଆଜ୍ଞା। ରେଡ୍ କୋରାଲ ପିନ୍ଧିଲା ମାନେ ମଙ୍ଗଳ ହାଇ ହେବେ। ମଙ୍ଗଳ ହାଇ ହେଲା ମାନେ ଲୋକ ରାଗିବ। ଯଦି ସେ ଝିଅ ରେଡ୍ କୋରାଲ ପିନ୍ଧିଲା ଆଉ ତାର ମଙ୍ଗଳ ଷ୍ଟ୍ରଙ୍ଗ ଅଛି, ସିଏ ଆଜ୍ଞା ଉତ୍ପାତ କରିବ ତା ଜୀବନରେ। ଆଇଦର ମ୍ୟାରେଜ ହେଇପାରିବନି, ନହେଲେ ମ୍ୟାରେଡ୍ ଲାଇଫ୍ ପୁରା ଡିଷ୍ଟର୍ବାନ୍ସ ହେଇଯିବ। ଆମେ ଯେକୌଣସି ପଥର ପିନ୍ଧୁଛୁ, ଜ୍ୟୋତିର୍ବିଦ ଯାହା ପାଖକୁ ବି ଆପଣ ଯାଉଛନ୍ତି, ତାକୁ ପଚାରିବେ, ଆଜ୍ଞା କେତେ ଦିନ ପାଇଁ ଏ ପଥରଟା ପିନ୍ଧିବୁ? ଯେଉଁଦିନ ଆପଣଙ୍କର ସମସ୍ୟାଟା ସମାଧାନ ହେଇଗଲା, ଆପଣ ଆଜ୍ଞା କାଢ଼ିଦେବେ। କିଛି ଗ୍ରହ ଥାଆନ୍ତି ଆମର, ଯିଏକି ଲାଇଫ୍ ଲଙ୍ଗ୍ ଆପଣଙ୍କୁ ପଜିଟିଭ୍ ଦିଅନ୍ତି। ସେ ପଜିଟିଭ୍ ଗ୍ରହଙ୍କର ଆପଣ ଲାଇଫ୍ ଲଙ୍ଗ୍ ପିନ୍ଧିପାରିବେ। କିନ୍ତୁ ଯଦି ସାମୟିକ ଜିନିଷ ପାଇଁ ନେଉଛନ୍ତି, ଚାକିରି ମିଳୁନି, ବାହାଘର ହେଉନି, ଘରେ କିଛି ଅଶାନ୍ତି ଲାଗି ରହିଛି, ତେବେ ତା ପାଇଁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଜ୍ୟୋତିର୍ବିଦ ଆପଣଙ୍କୁ କୌଣସି ଗ୍ରହ ପଥର ଦେଲେ, ପଚାରିବେ, ଆଜ୍ଞା ଏଇଟା କେତେ ଦିନ ଯାଏ ପିନ୍ଧିବୁ? ଆମର ସମସ୍ୟା ସମାଧାନ ହେଇଗଲା କାଢ଼ିଦେବୁ ତ? ଏଇ ଜିନିଷଟା ନ ପଚାରିକିନା ଆମେ ପିନ୍ଧିବାଟା ଗ୍ରହ ପଥର ବହୁତ ବଡ଼ ଭୁଲ ହେଇଯାଉଛି। ଆଉ ଗୋଟେ କଥା କହୁଛି ଆପଣଙ୍କୁ। ପ୍ରାୟ ସବୁ ଜ୍ୟୋତିର୍ବିଦ ମାନେ ବୈଦିକ ଜ୍ୟୋତିର୍ବିଦ ବୈଦିକ ଜ୍ୟୋତିଷକୁ ଫଲୋ କରନ୍ତି। ବୈଦିକ ଜ୍ୟୋତିଷରେ ସେମାନେ କ'ଣ କରିବେ? ଯଦି କୌଣସି ଲୋକ ଗ୍ରହ ପଥର ପାଇଁ ଗଲା ତାଙ୍କ ପାଖକୁ, କ'ଣ ଅସୁବିଧା ଚାଲିଛି ନା, ଆଜ୍ଞା ମୋର କନଫିଡେନ୍ସ ନାହିଁ, ମୋର ଡର ଲାଗୁଛି, ମୋ ଜୀବନରେ କିଛି ଉନ୍ନତି ହେଇପାରିଲାନି, ଜ୍ୟୋତିର୍ବିଦ ସିଧା ତାଙ୍କୁ ଲଗ୍ନାଧିପତିଙ୍କର ଗ୍ରହ ପଥର ପିନ୍ଧେଇ ଦେଉଛନ୍ତି। ଆଜ୍ଞା ଦେହ ଖରାପ ଚାଲିଛି, ଦିଅ ପଞ୍ଚମାଧିପତିଙ୍କର ଗ୍ରହ ପଥର ପିନ୍ଧେଇ ଦିଅ। ଆଜ୍ଞା ଭାଗ୍ୟ ସପୋର୍ଟ କରୁନି, ଅସୁବିଧା ହେଉଛି, ଏସବୁ ଜିନିଷ ରହୁଛି, ନବମ ଗ୍ରହର ଗ୍ରହାଧିପତିଙ୍କର ପଥର ପିନ୍ଧେଇ ଦିଅ। ଆଜ୍ଞା ଚାକିରି ମିଳୁନି, ଦଶମ ଘରର ଗ୍ରହାଧିପତିଙ୍କର ପିନ୍ଧେଇ ଦିଅ ମୁଦି। କ'ଣ ଏଇଟା ଆକ୍ଚୁଆଲି ଚାଲିଛି? ଲଗ୍ନାଧିପତିଙ୍କର ମୁଦି ଯଦି ପିନ୍ଧିବେ ସେ ଲୋକ, ସେ ଲଗ୍ନାଧିପତି ତାଙ୍କୁ ସପୋର୍ଟ କରୁଛନ୍ତି ତ? ପ୍ରଥମ କଥା, ଲଗ୍ନାଧିପତିଙ୍କର ଯେଉଁଦିନ ସେ ଲୋକ ମୁଦି ପିନ୍ଧିବେ, ତା ପରଠୁ ତାଙ୍କର ଦ୍ୱିତୀୟ ଘରକୁ ସେ ପ୍ରଥମ ଘର ଡିଆକ୍ଟିଭେଟ୍ କରିବା ଆରମ୍ଭ ହେଇଯିବ। ଦ୍ୱିତୀୟ ଘର ହେଲା ତାଙ୍କର ସେଭିଙ୍ଗସ୍, ଫ୍ୟାମିଲି। ଫ୍ୟାମିଲିରେ ଦୁନିଆ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ। ଇନକମ୍ର ସୋର୍ସ ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ପଇସା ଇନକମ୍ କରିପାରିବେନି ଚାକିରିରୁ। ଦେହ ଖରାପ ପାଇଁ ପଞ୍ଚମର ପିନ୍ଧେଇ ଦେଲେ, ଦେହ ଭଲ ହେଇଗଲା, କିନ୍ତୁ ତାପରେ ଆଉ ମୁଦି କାଢ଼ି ନାହାନ୍ତି। ଚାକିରି ଯଦି ସେ ଲୋକ କରୁଥିବେ, ତାଙ୍କର ଚାକିରି ପଳେଇବ। ବ୍ୟବସାୟ ଯଦି କରୁଥିବେ, ଲୋକମାନେ ଆଉ ତାଙ୍କୁ ପଇସା ଦେବେନି, କାରଣ ଷଷ୍ଠ ଘର ୱିକ୍ ହେଇଗଲା, ପଞ୍ଚମ ଘର ହାଇ ପାୱାରଫୁଲ୍ ହେଇଗଲା। ନବମ ଗ୍ରହର ମୁଦି ପିନ୍ଧେଇ ଦେଉଛନ୍ତି। ନବମ ଗ୍ରହର ପଥର ପିନ୍ଧେଇ ଦେଲେ ଆପଣଙ୍କର କ'ଣ ହବ? ଦଶମ ଘରର ଆପଣଙ୍କର ମାନ ସମ୍ମାନ, ଚାକିରି, ପୁରା ପ୍ରତିଷ୍ଠା ପଳେଇଲା। ମୋ ପାଖକୁ ଗୋଟେ ଲୋକ ଆସିଥିଲା, ବହୁତ ଭଲ ପୋଜିସନରେ ଲୋକ ଥିଲେ। ସିଏ ପିନ୍ଧିଥିଲେ ଆଜ୍ଞା ଜୁପିଟରଙ୍କର, ବୃହସ୍ପତିଙ୍କର ପିନ୍ଧିଥିଲେ ୟେଲୋ ସାଫିୟର। ତାଙ୍କୁ କେଉଁ ଜ୍ୟୋତିଷ କହିଥିଲେ, ପିନ୍ଧିଲେ। ଯେଉଁଦିନ ପିନ୍ଧିଲେ, ତାପରେ ବୃଥା ମାନ ସମ୍ମାନ ଅପମାନ, ମାନେ ଅପମାନରେ ପଡ଼ିଲେ। ତାଙ୍କ ଉପରେ ଆଲିଗେସନ ଲଗେଇକି ଚାକିରିରୁ ଆଜ୍ଞା କାଢ଼ିଦେଲେ। କ'ଣ ଆକ୍ଟିଭେଟ୍ ହେଲା? ନବମ ଗ୍ରହର ପିନ୍ଧିକିନି ଭାଗ୍ୟକୁ ଉଦୟ କରିବା ପାଇଁ ପିନ୍ଧିଥିଲେ, କ'ଣ ହେଲା ଲାଭ? ଚାକିରି ପଳେଇଲା। ଦଶମ ଘରର ଚାକିରି କରିବା ପାଇଁ ପିନ୍ଧୁଛନ୍ତି। ଦଶମ ଘରର ଯେଉଁଦିନ ପିନ୍ଧିବେ ଆଜ୍ଞା, ଏକାଦଶ ଘରକୁ ସିଏ ୱିକ୍ କରିବ। ଏକାଦଶ ଘରକୁ ଯଦି ୱିକ୍ କଲା ଆପଣଙ୍କ ଜାତକରେ, ଆପଣଙ୍କର ଲାଭ, ଇଚ୍ଛା ବୃତ୍ତି, ସଞ୍ଚୟ, ସବୁଠୁ ବେଷ୍ଟ ଘର ହେଉଛି ଜାତକର ଏକାଦଶ ଗ୍ରହ ଘର। ସେ ଘରକୁ ସେ ଡାଉନ୍ କରିଦେଲା ଦଶମ ଘର। ତେଣୁ ପଚାରିବା ଦରକାର ଜ୍ୟୋତିର୍ବିଦକୁ, ଆଜ୍ଞା ଏ ପଥରକୁ ଆମେ ସବୁଦିନ ପିନ୍ଧିବୁ ନା ସାମୟିକ ଭାବରେ ପିନ୍ଧିବୁ? ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ କାଢ଼ିଦେବୁ? ନାଇଁ, ଯଦି ସେ ଜ୍ୟୋତିର୍ବିଦଙ୍କର ଆଇଡ଼ିଆ ନାହିଁ, ତ ମୋ ପାଖକୁ ଆସିବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଝିଅମାନଙ୍କର ବିବାହ ହେଇପାରୁନି, ବିବାହ କଥା କହିଲା ବେଳକୁ ବହୁତ ଉତ୍କ୍ଷିପ୍ତ ରହୁଛନ୍ତି। ଚାକିରି କରୁଛନ୍ତି, ଭଲ ପଇସା ଆଜ୍ଞା ରୋଜଗାର ମାନେ ଇନକମ୍ କରୁଛନ୍ତି ଆଜିକାଲିକା ଛୁଆମାନେ। କିନ୍ତୁ ଯେତେବେଳେ ବାହାଘର କଥା ଉଠୁଛି କି ଚାକିରିରେ କୌଣସି ବସ୍ କି କଲିଗ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେଉଛି, ସେତେବେଳେ ବହୁତ ହାଇ ଇରିଟେସନ୍ ହେଇଯାଉଛନ୍ତି। ଘରେ ଆସିକି ବାପା ମାଆଙ୍କ ଉପରେ ବହୁତ ହାଇ ଇରିଟେଟେଡ୍ ହେଉଛନ୍ତି। ରେଡ୍ କୋରାଲ ପିନ୍ଧେଇ ଦେଉଛନ୍ତି। ରେଡ୍ କୋରାଲ ଆଜ୍ଞା ହାଇ କରିଦେଉଛି ମଙ୍ଗଳକୁ। ବୁଧ ଆଜ୍ଞା କୋଉ ଲୋକର ଅଷ୍ଟମ ଘରେ ବସିଥିବ, ବୁଧ ମହାଗ୍ରହ କୋଉଠି ଷଷ୍ଠ ଘରେ ବସିଥିବ, ସେ ଲୋକର ଯଦି ଷଷ୍ଠ ଘରେ ସେ ବୁଧ ମହାଗ୍ରହର ଲୋକଙ୍କର ଯଦି ସେ ବୁଧ ବସିଥିବେ ଆଉ ସିଏ ଯଦି ପନ୍ନା ପିନ୍ଧିଦେଲା ଆଜ୍ଞା, ତା ମ୍ୟାରେଡ୍ ଲାଇଫ୍ ପୁରା ଡିଷ୍ଟର୍ବାନ୍ସ। ଆଜିକାଲି ପ୍ରାୟ ପୁଅ ପିଲାମାନଙ୍କର ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବାନ୍ସ। ତେଣୁ ଗ୍ରହ ପଥର ଆମେ ପିନ୍ଧୁଛେ, ଠିକ୍ ଅଛି, କିନ୍ତୁ ସବୁ ଜିନିଷର ଗୋଟେ ନିଶ୍ଚିତ ସମୟ ସୀମା ଅଛି। ରୋଗ ଆମକୁ ହେଇଛି, ଦେହ ଖରାପ ଆମକୁ ହେଇଛି, ଡାକ୍ତର ଲେଖିଛନ୍ତି 30ଟା ଟାବଲେଟ୍ ଖାଇବା ପାଇଁ ମାସେ ପାଇଁ। ଆମେ ତାକୁ ସାରା ଜୀବନ ପାଇଁ ଖାଇପାରିବା ନାହିଁ। ଲୋକମାନେ ଦୁନିଆ ହାତରେ କ୍ରିଷ୍ଟାଲ୍ସ ଭରିକା ପିନ୍ଧୁଛନ୍ତି। ସବୁ କ୍ରିଷ୍ଟାଲ୍ସ ଆଜ୍ଞା ଗୋଟେ ଗୋଟେ ଗ୍ରହଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଆମେଥିଷ୍ଟ ଆପଣଙ୍କର ଶନିଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଲାପିସ୍ ଲାଜୁଲି ଶନିଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଗ୍ରୀନ୍ ଆଭେଞ୍ଚୁରିନ୍ ଆପଣଙ୍କର ବୁଧଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ରେଡ୍ ଜାସ୍ପର ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ୟେଲୋ ସିଟ୍ରିନ୍ ଆପଣଙ୍କର ବୃହସ୍ପତିଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ହାତରେ ପିନ୍ଧି ଦେଉଛନ୍ତି, ସେ ଗ୍ରହ ଆକ୍ଟିଭେଟ୍ ହେଇଯାଉଛି। ସେ ଗ୍ରହ ଯଦି ପଜିଟିଭ ରେଜଲ୍ଟ ଦେଉଥିବ, ପଜିଟିଭ କରିବ। ନେଗେଟିଭ ଯଦି ରେଜଲ୍ଟ ଦେଉଥିବ, ନେଗେଟିଭ କରିବ। କୋଉ ଗ୍ରହ, ଭଗବାନ ନଅଟା ଗ୍ରହ ଦେଇଛନ୍ତି 12ଟା ଘରେ ବସିବା ପାଇଁ। କୋଉ ଗ୍ରହ ଭଲ କଲେ ଆଉ ପାଞ୍ଚଟା ଜିନିଷକୁ ନିଶ୍ଚିତ ଭାବରେ ଖରାପ କରିବ। କୋଉ ଗ୍ରହ ପାଞ୍ଚଟା ଜିନିଷ ଭଲ କଲେ ଦିଟା ଜିନିଷକୁ ଖରାପ କରିବ। ଯେତେବେଳେ ଆପଣ ରତ୍ନ ପଥର ପିନ୍ଧୁଛନ୍ତି, ଗ୍ରହ ପଥର ପିନ୍ଧୁଛନ୍ତି, ଆପଣ ଜ୍ୟୋତିର୍ବିଦକୁ ପଚାରିକି କୁହନ୍ତୁ, ଜାଣନ୍ତୁ ଯେ ଆଜ୍ଞା ୟାର ସାଇଡ୍ ଇଫେକ୍ଟ କ'ଣ? ମୁଁ ଯଦି ଚାକିରି ପାଇଁ ଏ ଜିନିଷ ପିନ୍ଧୁଛି, ମୋ ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେବ କି? ମୋ ପିଲାକୁ କିଛି ହାନି ପହଞ୍ଚିବ କି? ମୋର ଶାରୀରିକ କିଛି ହାନି ହେବ କି? ଯଦି ମୁଁ ଶାରୀରିକ ସୁସ୍ଥତା ପାଇଁ ପିନ୍ଧୁଛି, ତେବେ ମୋର ଚାକିରିରେ କିଛି ହାନି ହେବ କି? ସବୁ ଜିନିଷ ବୁଝନ୍ତୁ, ବୁଝିକିନି ଗ୍ରହ ପଥର କିମ୍ବା କ୍ରିଷ୍ଟାଲ ଧାରଣ କରନ୍ତୁ। ଆଉ ଯଦି ଜାଣି ନ ପାରୁଛନ୍ତି ଏ ବିଷୟରେ, ତେବେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ନମ୍ବର ମୋର ଦେଇଦେଉଛି। ରହୁଛି।